पंजिका ବିବାଦର ପ୍ରତିଫଳନ ଦେଖିବାକୁ ମିଳିଛି ଲୋକଙ୍କ ସେଲିବ୍ରେସନ ଉପରେ। ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟାରେ ଜଳିଲା କାଉଁରିଆ, ପଡ଼ିଲା ପିଣ୍ଡ। କ୍ରିକେଟର ସିଂହଦ୍ୱାରରେ ଆଜି ଦେଖିବାକୁ ମିଳିଥିଲା କୟା ଶ୍ରାଦ୍ଧ ଓ କାଉଁରିଆ ଜାଳିବାକୁ ନେଇ ଭିଡ଼। ନିଜ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଅର୍ପଣ କରିବା ସହ କାଉଁରିଆ ଜାଳିଛନ୍ତି ଶ୍ରଦ୍ଧାଳୁ। ଆଜି ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟାର ରାତ୍ରି କାଳରେ କାଳୀ ପୂଜା ବିଧି ରହିଛି। ଆସନ୍ତାକାଲି ଦିବାକାଳୀନ ଅମାବାସ୍ୟା ତିଥିରେ କୟା ଶ୍ରାଦ୍ଧ ବା ଅମାବାସ୍ୟା ଶ୍ରାଦ୍ଧ ଦେବାକୁ ଶ୍ରୀମନ୍ଦିର ପ୍ରଶାସନର ସ୍ୱୀକୃତ ପଞ୍ଜିକାରେ ସ୍ପଷ୍ଟ ଉଲ୍ଲେଖ ରହିଛି। ତେବେ କେତେକ କ୍ୟାଲେଣ୍ଡର ଓ ପଞ୍ଜିକାର ତ୍ରୁଟି ଯୋଗୁଁ ଦ୍ୱନ୍ଦ୍ୱରେ ରହିଥିଲେ ଶ୍ରଦ୍ଧାଳୁ। ତେବେ ଛୁଟି ଦିନରେ ଆଜି ଅନେକ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ର ଆସି କୟା ଶ୍ରାଦ୍ଧ ଦେବା ସହ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କାଉଁରିଆ ଜାଳିଛନ୍ତି। ସେହିପରି କେତେକ ସ୍ଥାନରେ ଆଜି ଦୀପାବଳି ପାଳନ ହେଉଥିବା ବେଳେ ଆଉ କେତେକ ସ୍ଥାନରେ ଆସନ୍ତାକାଲି ପାଳନ କରାଯାଉଛି। ଏମାନେ ଯେଉଁ ମନ ମାନୁନାହାନ୍ତି, ସବୁ ଆସନ୍ତି ବାହାର ଗାଁରେ ଯେଉଁ ଆସନ୍ତି, ଆମେ ବାଧ୍ୟ ହେଉଛୁ କରିବାକୁ, ଆଉ କ'ଣ କରିବୁ। ଆମର ରାଧା ଭ୍ରମଣ ହଉ, ଖଡ଼ିରତ୍ନ ହଉ, ଗୋଟେ ସମସ୍ତେ ଗୋଟେ ସମିଶ୍ରଣ ପାଞ୍ଜିତ ହେବ ରହିବା ଦରକାର। ଯେଉଁ ଲୋକମାନେ ଆସିଛନ୍ତି ପାରନ୍ତି ଦିବ୍ୟ ଧମତରେ ଆସିଲେ ନା, ହେ ପିତୃଲୋକକୁ ଆବାହନ କରାଯାଏ, ବ୍ରାହ୍ମଣ ମନ୍ତ୍ର ଉଚ୍ଚାରଣ କରନ୍ତି ସୂର୍ଯ୍ୟାଲୋକରେ ଦିବାଲୋକରେ, ତେଣୁ ଶ୍ରାଦ୍ଧ କାଲିକି ଅଛି। ଅନ୍ୟପଟେ ଶାସ୍ତ୍ରୀୟ ପରମ୍ପରା ଅନୁଯାୟୀ ପ୍ରାତଃ ସମୟରେ ଦେବକର୍ମ, ମଧ୍ୟାହ୍ନରେ ପିତୃକର୍ମ ଓ ରାତ୍ରିକାଳରେ ପ୍ରେତକର୍ମ ହୋଇପାରିବ। ପଞ୍ଜିକାମାନଙ୍କ ଗଣନା ଅନୁଯାୟୀ ଆଜି ଅପରାହ୍ନ 2:36 ପରଠାରୁ ଅମାବାସ୍ୟା ତିଥି ରହିଛି। ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ରହିଛି ଅମାବାସ୍ୟା, ତେଣୁ ଶାସ୍ତ୍ର ମୁତାବକ ଅମାବାସ୍ୟାର ଦିବାଲୋକ ଅର୍ଥାତ୍ ଆସନ୍ତାକାଲି ହିଁ କୟା ଶ୍ରାଦ୍ଧ ବୋଲି ପଞ୍ଜିକାରେ ଉଲ୍ଲେଖ ରହିଛି। କିନ୍ତୁ ମା କାଳୀଙ୍କ ଆବିର୍ଭାବର ଦିନ ଅନୁଯାୟୀ ଆଜିର ରାତ୍ରିକାଳୀନ ଅମାବାସ୍ୟାରେ କାଳୀ ପୂଜାର ବିଧି ରହିଛି। କିଛି କ୍ୟାଲେଣ୍ଡର ଓ ପଞ୍ଜିକାରେ ତାରିଖ ଗଣନା ଅନୁଯାୟୀ ଏଥିରେ ବ୍ୟତିକ୍ରମ ଦେଖାଯାଇଥିବା ବେଳେ ଆଜିର ଦିନର ଅମାବାସ୍ୟା ବୋଲି ଉଲ୍ଲେଖ ରହିଛି। କାଳୀ ପୂଜା ଅଛି, କାଳୀଙ୍କର ଆବିର୍ଭାବ ହେଉଛନ୍ତି ରାତ୍ର ଅର୍ଦ୍ଧରେ, ସେଥିପାଇଁ ଅକ୍ଟୋବର ମାସ 31 ତାରିଖ ରାତ୍ରରେ କାଳୀ ପୂଜା ଅନୁଷ୍ଠିତ ହେବ। ତାହା ମଧ୍ୟ ଶ୍ୟାମା ପୂଜା, କାଳୀ ପୂଜା, ଏହା ମଧ୍ୟ ପଞ୍ଜିକାରେ ଲେଖା ହେଇଛି। ନଭେମ୍ବର 1 ତାରିଖ ଶୁକ୍ରବାର ଦିନ ସର୍ବତ ଭାବରେ ସମସ୍ତେ ଦୀପାବଳି ପର୍ବ ବଡ଼ବଡ଼ିଆ ଡାକ ପାଳନ କରିବେ। ତାହା ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ମଧ୍ୟ ଦୀପାବଳି ହେଉଛନ୍ତି ପର୍ବଟିକି ସେଇଦିନ ପାଇଁ ନିର୍ଦ୍ଦିଷ୍ଟ କରାଯାଇଛି। ବିଭ୍ରାନ୍ତି କିଛି ନାହିଁ, ଆପଣମାନଙ୍କ ମାଧ୍ୟମରେ ଆମେ ସ୍ପଷ୍ଟ କଲୁ। ପ୍ରଭୁ ଜଗନ୍ନାଥ ହିଁ ଆମର ଆରାଧ୍ୟ, ସନାତନ ଧର୍ମର ମୁଖ୍ୟ କେନ୍ଦ୍ରବିନ୍ଦୁ ହେଉଛନ୍ତି ଜଗନ୍ନାଥ, ତେଣୁ ତାଙ୍କୁ ନେଇକରି ଆମର ପଞ୍ଜିକା, ପଞ୍ଜିକାରେ ଯେଉଁ ଆଇନ ଅଂଶ ରହିଛି ଆମର ପଠାଣି ସାମନ୍ତ ଚନ୍ଦ୍ରଶେଖରଙ୍କର, ଆମେ ତାଙ୍କୁ ନେଇକରି ଯେଉଁ ପଞ୍ଜିକା ପ୍ରସ୍ତୁତ କରିଛୁ ଏବଂ ସେହି ପଞ୍ଜିକା ମଧ୍ୟ ରାଷ୍ଟ୍ରୀୟ ପଞ୍ଜିକା ସାଙ୍ଗରେ ସମାନ ରହିଛି। ଏବଂ ଦୀପାବଳି ପାଳନ କଥାକୁ ଯଦି ବିଚାରକୁ ନେବା, ତେବେ 1 ଶୁକ୍ରବାର ସକାଳୁ ସୂର୍ଯ୍ୟ ଉଦୟରୁ ଅର୍ଥାତ୍ ପ୍ରତ୍ୟୁଷ ଏବଂ ପ୍ରଦୋଷ ଦୁଇଟା ଯାକ ସମୟକୁ ଅତିକ୍ରମ କରୁଥିବା ତିଥିକୁ ହିଁ ଆମେ ଗ୍ରହଣ କରିବା। ଶ୍ରାଦ୍ଧ ହେଲା, ବଡ଼ବଡ଼ିଆ ହେଲା, ଆଉ ଏବେ ଠାକୁର ଦର୍ଶନ କରିବାକୁ ଯାଉଛୁ। ଅଶୀର୍ଣ୍ଣ କୃଷ୍ଣ ପ୍ରତିପଦା ଠାରୁ ପିତୃପକ୍ଷରେ ପିତୃପୁରୁଷଙ୍କୁ ଦୀପାବଳିରେ ଆଲୋକର ମାର୍ଗ ଦେଖାଇ ମେଲାଣି ଦେବାର ବିଧି ରହିଛି। କାଉଁରିଆ କାଠି ଜାଳି ବଡ଼ ବଡ଼ୁଆ ଡାକନ୍ତି ଶ୍ରଦ୍ଧାଳୁ। ତେବେ ପଞ୍ଜିକାର ଦ୍ୱନ୍ଦ୍ୱ ଭିତରେ କେହି କେହି ଆଜି ଦୀପାବଳି ମନାଉଥିବା ବେଳେ ଆଉ କେହି ଆସନ୍ତାକାଲି ପାଳନ କରୁଛନ୍ତି। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନ ବିକ୍ରମଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ ଅର୍ଗସ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।